ବାଙ୍ଗିରିପୋଷି ଘାଟିରେ ପୁଣି ଏକ ମର୍ମାହତ ଦୁର୍ଘଟଣା। ଧଉଳି ଗଣନାଟ୍ୟ ଯେଉଁ ବହଳଦାରୁ ଜଳେଶ୍ୱର ଅଭିମୁଖେ ଯାଉଥିଲା ତାହା ଆଜି ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣାଗ୍ରସ୍ତ ଘଟିଛି। ଇଲେକ୍ଟ୍ରିକ୍ ବିଭାଗର ତାଙ୍କର ଗାଡ଼ି, ଅନେକ କର୍ମଚାରୀ ଆହତ, ସେଥିମଧ୍ୟରୁ 5 ଜଣଙ୍କ ମୃତ୍ୟୁର ଘୋଷଣା ଆସିଛି। ତେଣୁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜସ୍ୱ ବିଭାଗର ମନ୍ତ୍ରୀ, ତେଣୁ ମନ୍ତ୍ରୀ ଥାଇ ଏହିଭଳିଆ ଦୁର୍ଘଟଣାଗ୍ରସ୍ତ ବାରମ୍ବାର ଘଟୁଛି ବାଙ୍ଗିରିପୋଷି ଘାଟିରେ, କିନ୍ତୁ ତାହାର ରାସ୍ତାର ସମ୍ପ୍ରସାରଣ ହୋଇପାରୁନାହିଁ କି ଏହା ପ୍ରତି ମନ୍ତ୍ରୀ କେବେ ସାମ୍ନାକୁ ଆସି ମନ୍ତବ୍ୟ ମଧ୍ୟଟି ଦେଇପାରୁନାହାନ୍ତି। ଅତି ଦୁଃଖର କଥା, 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ କ୍ଷମତାସୀନ ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଜିଲ୍ଲାର କୌଣସି ଏକ ବିକାଶମୂଳକ କାର୍ଯ୍ୟ କରିପାରିଲେ ନାହିଁ। ଆଉ କେବେ କରିବେ? ଲୋକେ ବାଙ୍ଗିରିପୋଷି ଘାଟିକୁ ନେଇ ବହୁତ ଅଶାନ୍ତି ଏବଂ ମରଣାଯାନ୍ତ ପାଲଟିଥିବାରୁ ଲୋକେ ଯାଆସ ପାଇଁ ବହୁତ ଭୟଭୀତ ଅଛନ୍ତି।